ମହାଭାରତ ଯୁଦ୍ଧ ସମାପ୍ତରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ କି, ଯେପରି ମୋ କୁଳର ନାଶ ହେଲା, ହେ ବାସୁଦେବ, ତୁମ ଯଦୁବଂଶ ବି ନାଶ ହେଇଯାଉ। ତୁମେ ଚାହିଁଥିଲେ ତ ଏ ଯୁଦ୍ଧକୁ ରୋକି ପାରିଥାନ୍ତ। ତୁମେ ହିଁ ଏ ଯୁଦ୍ଧର କାରଣ। ତେଣୁ ମୋର ଏ ଅଭିଶାପରେ ତୁମ ଯଦୁବଂଶ ଲୋପ ପାଇବା ସହିତ ତୁମେ ମଧ୍ୟ ଆଜିଠୁ ଠିକ୍ 36 ବର୍ଷ ପରେ ମୃତ୍ୟୁବରଣ କରିବ। କ୍ରୋଧ ଶାନ୍ତ ହେବା ପରେ ଗାନ୍ଧାରୀ ନିଜର ଅଭିଶାପ ପାଇଁ ଦୁଃଖିତ ହୋଇପଡ଼ିଲେ। କିନ୍ତୁ ବାସୁଦେବ ହସ୍ତ ଯୋଡ଼ି ଗାନ୍ଧାରୀଙ୍କୁ କହିଲେ, "ହେ ମାତା, ତୁମେ ବି ତ ମୋର ମାତା। ତୁମର ଅଭିଶାପକୁ ମୁଁ ଗ୍ରହଣ କରୁଛି ପୁତ୍ର ହିସାବରେ। ଯଦୁବଂଶ ନିଶ୍ଚୟ ଲୋପ ପାଇବ। କେବଳ ତୁମ ଅଭିଶାପ ପାଇଁ ନୁହେଁ, ବରଂ ସମୟର ପରିବର୍ତ୍ତନ ସହ ଯଦୁବଂଶ ଲୋପ ପାଇବା ଆବଶ୍ୟକ। ସେମାନେ ପୁରୁଣା ପରମ୍ପରା ସହ ବଞ୍ଚୁଛନ୍ତି, ମହାଭାରତ ଯୁଦ୍ଧରେ ଭାଗ ନେଇନାହାନ୍ତି। ତେଣୁ ସମାଜର ଶୁଦ୍ଧିକରଣ ନିମନ୍ତେ ସେମାନଙ୍କ ବିନାଶ ଅନିବାର୍ଯ୍ୟ।" ଏହାପରେ ଅଭିଶାପର ପ୍ରଭାବରେ ଯଦୁବଂଶୀମାନେ ନିଜ ନିଜ ମଧ୍ୟରେ କଳିଗୋଳ କରି ପରସ୍ପରଙ୍କୁ ହତ୍ୟା କଲେ। ଶେଷରେ ଗାନ୍ଧାରୀଙ୍କ ଅଭିଶାପ ଅନୁଯାୟୀ ଯଦୁକୁଳ ସମ୍ପୂର୍ଣ୍ଣ ଲୋପ ପାଇଲା। ଦିନେ ଶ୍ରୀକୃଷ୍ଣ ତମାଳ ଲତା ଭିତରେ ବିଶ୍ରାମ ନେବା ସମୟରେ ଜାରା ନାମକ ଏକ ଶବର ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ କାନ ଭାବି ଶର ନିକ୍ଷେପ କଲା। ଗାନ୍ଧାରୀଙ୍କ ଅଭିଶାପ ଏବଂ ଦୁର୍ବାସାଙ୍କ କହିବା ଅନୁସାରେ ଶ୍ରୀକୃଷ୍ଣଙ୍କ ପାଦ ଅତି କୋମଳ ଏବଂ ଜୀବନ ନାଟିକା ହେଇଥିବାରୁ ଶ୍ରୀକୃଷ୍ଣ ଦେହତ୍ୟାଗ କରି ତାଙ୍କ ଶେଷ ଲୀଳା ସମ୍ପୂର୍ଣ୍ଣ କରିଥିଲେ। ଶ୍ରୀକୃଷ୍ଣ ଦେହ ତ୍ୟାଗ କଲା ପରେ ଜାରା ଶବର କୃଷ୍ଣଙ୍କ ଅନ୍ତିମ ସଂସ୍କାର ନିମନ୍ତେ କୃଷ୍ଣଙ୍କୁ ପୋଡ଼ିଦେଲେ। କୃଷ୍ଣଙ୍କ ପୁରା ଶରୀର ପୋଡ଼ି ପାଉଁଶ ହୋଇଯାଇଥିଲା, କିନ୍ତୁ କୃଷ୍ଣଙ୍କ ହୃଦୟ ପୋଡ଼ି ନଥିଲା, କାରଣ ସେ ଜୀବନ୍ତ ଥିଲା। ଜାରା ଶବର କୃଷ୍ଣଙ୍କ ହୃଦୟକୁ ଗୋଟେ କାଠ ଗଣ୍ଡିରେ ରଖି ନଦୀରେ ଭସାଇ ଦେଲେ। ସେହି କାଠଟି ଭାସି ଭାସି ଓଡ଼ିଶା ମହାନଦୀର ଦକ୍ଷିଣ ପାର୍ଶ୍ୱରେ ବ୍ରହ୍ମାଦ୍ରି ପର୍ବତମାଳା ଅବସ୍ଥିତ, ଯାହା ବ୍ରହ୍ମାଙ୍କ ଯୁଗ ଯୁଗ ତପସ୍ୟା ଯୋଗୁଁ ନାମକରଣ ହେଇଛି। ସେଠାରେ ଶବର ନାମକ ଏକ ଆଦିବାସୀ ସମୁଦାୟ ଥିଲେ। ବିଶ୍ୱବାସୁ ନାମକ ଆଦିବାସୀ ସେଠାକାର ପ୍ରମୁଖ ଥିଲା। ସେ ଭଗବାନ କୃଷ୍ଣଙ୍କ ଦିବ୍ୟ ହୃଦୟକୁ ପାଇଲେ। ସେଥିରୁ ଦିବ୍ୟ ଆଲୋକ ବାହାରୁଥିଲା। ବିଶ୍ୱବାସୁ କୃଷ୍ଣଙ୍କ ହୃଦୟର ଦିବ୍ୟତାକୁ ବୁଝିଲେ ଏବଂ ପାହାଡ଼ର ବାମ ପାର୍ଶ୍ୱରେ ସ୍ଥିତ ଏକ ଗୁମ୍ଫାରେ ନୀଳମାଧବଙ୍କୁ ପୂଜା କରୁଥିଲେ। ବ୍ରହ୍ମାଦ୍ରି ପାହାଡ଼ଠୁ ଅନତି ଦୂରରେ ଥିଲା ଶବରପଲ୍ଲୀ ଏବଂ ଶବରମାନେ ନୀଳମାଧବଙ୍କ ଉପାସନା କରୁଥିବାରୁ ତାଙ୍କୁ ଶବର ଦେବତା ବୋଲି କୁହାଯାଉଥିଲା। ମଧ୍ୟପ୍ରଦେଶର ଅବନୀ ନାମକ ସ୍ଥାନରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶାସନ କରୁଥିଲେ। ସେ ଜଣେ ବିଷ୍ଣୁ ଉପାସକ ଥିଲେ ଏବଂ ବିଷ୍ଣୁ ନୀଳମାଧବ ରୂପେ ପୂଜା ପାଉଥିବା ସେ ନିଜ ମନ୍ତ୍ରୀ ଠାରୁ ଶୁଣି ନୀଳମାଧବଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କଲେ। ନୀଳମାଧବଙ୍କ ଦର୍ଶନ ପାଇଁ ତାଙ୍କର ଉତ୍କଣ୍ଠା ଜାତ ହେଲା। ସେ ନିଜ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଠାବ କରିବାକୁ ଓଡ଼ିଶାକୁ ପଠାଇଲେ। ବିଦ୍ୟାପତି ଜାତିରେ ବ୍ରାହ୍ମଣ ଥିଲେ। ବିଦ୍ୟାପତି ରାଜାଙ୍କ ଆଦେଶରେ ମଧ୍ୟପ୍ରଦେଶରୁ କଣ୍ଟିଲୋ ପର୍ଯ୍ୟନ୍ତ ମହାନଦୀ କୂଳେ କୂଳେ ଯାତ୍ରା କରିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ସହ ପ୍ରଥମେ ଭେଟ ହେଇଥିଲା ଏବଂ ତାଙ୍କ ସହ ଦେଖା ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଲଳିତା ବିଦ୍ୟାପତିଙ୍କୁ ବିବାହ କରିବାକୁ ବାପାଙ୍କୁ ଅନୁରୋଧ କରିବା ପରେ ବିଶ୍ୱାବସୁ ଦୁହିଁଙ୍କ ବିବାହ କରାଇଲେ। ଏହାପରେ ଦିନେ ନୀଳମାଧବଙ୍କୁ ଦର୍ଶନ କରିବା ନିମନ୍ତେ ବିଦ୍ୟାପତି ଲଳିତାଙ୍କୁ ଅନୁରୋଧ କଲେ। କିନ୍ତୁ ବିଶ୍ୱାବସୁଙ୍କ ଛଡ଼ା ଆଉ କାହାକୁ ନୀଳମାଧବଙ୍କ ନିକଟକୁ ପ୍ରବେଶର ଅନୁମତି ନଥିଲା। ତେଣୁ ଲଳିତା ଯେତେବେଳେ ପିତାଙ୍କୁ ଅନୁରୋଧ କଲେ, ବିଶ୍ୱାବସୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଲଳିତାଙ୍କ ଜିଦ୍କୁ ଟାଳି ନପାରି ଶେଷରେ ତାଙ୍କ ପ୍ରସ୍ତାବରେ ରାଜି ହେଲେ, କିନ୍ତୁ ଏକ ସର୍ତ୍ତରେ, ବିଦ୍ୟାପତିଙ୍କୁ ଆଖିରେ ପଟି ବାନ୍ଧିବାକୁ ପଡ଼ିବ ସେ ସ୍ଥାନରେ ପହଞ୍ଚିବା ଯାଏଁ। ଏହି ସର୍ତ୍ତରେ ବିଦ୍ୟାପତି ରାଜି ହେଲେ। ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ସାଙ୍ଗରେ ନେଇ ବିଶ୍ୱାବସୁ ଗଲେ। ବିଦ୍ୟାପତି ବହୁତ ଚତୁର ଥିଲେ। ସେ ତାଙ୍କ ସହିତ ସୋରିଷ ନେଇଥିଲେ ଏବଂ ବାଟ ସାରା ବୁଣି ବୁଣି ବିଶ୍ୱାବସୁଙ୍କ ସହ ଚାଲିଲେ। ନୀଳମାଧବଙ୍କ ଦର୍ଶନ ପରେ ପୁଣି ତାଙ୍କ ଆଖିରେ ପଟି ବାନ୍ଧି ବିଶ୍ୱାବସୁ ବିଦ୍ୟାପତିଙ୍କୁ ଘରେ ଆଣି ଛାଡ଼ିଲେ। ସୋରିଷ ଗଛ ଉଠିଲା ପରେ ବିଦ୍ୟାପତି ଆଉଥରେ ଗୁପ୍ତରେ ନୀଳମାଧବଙ୍କ ସ୍ଥାନ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କଲେ ଏବଂ ମଧ୍ୟପ୍ରଦେଶକୁ ଯାଇ ଇନ୍ଦ୍ରଦ୍ୟୁମ୍ନଙ୍କୁ ସମସ୍ତ ସୂଚନା ଦେଲେ। ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ସହ ପହଞ୍ଚି ନୀଳମାଧବଙ୍କୁ ଦର୍ଶନ କରିବାକୁ ଚେଷ୍ଟା କଲେ, କିନ୍ତୁ ନୀଳମାଧବ ସେଠାରୁ ମାୟା ହୋଇଯାଇଥିଲେ। ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇ ନିଜ ରାଜ୍ୟକୁ ପ୍ରତ୍ୟାଗମନ କଲେ। ସେଦିନ ରାତିରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ କଲେ। ମୁଁ ସ୍ୱଇଚ୍ଛାରେ ତୁମ ନିକଟକୁ ଯିବି, କିନ୍ତୁ ତୁମେ ମୋତେ ବାଙ୍କି ମୁହାଣରେ ଦାରୁ ରୂପେ ଭାସୁଥିବାର ପାଇବ। ମୋର ସେଇ ଦାରୁରେ ମୂର୍ତ୍ତି ଗଢ଼ି ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ମୂର୍ତ୍ତିକୁ ପୂଜା କରିବ। ତା ପରଦିନ ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର କୂଳରେ ଏକ ଦାରୁ ଭାସୁଥିବାର ଦେଖିଲେ। ଇନ୍ ସୈନ୍ୟ ଲଗାଇ ସେ ଦାରୁକୁ ମହଲକୁ ଆଣିଲେ। ଇନ୍ଦ୍ରଦ୍ୟୁମ୍ନ ଦାରୁମୂର୍ତ୍ତି ନିର୍ମାଣ ପାଇଁ ଘୋଷଣା କଲେ, କିନ୍ତୁ କୌଣସି କାରିଗର ମୂର୍ତ୍ତି ଗଢ଼ି ପାରିଲେ ନାହିଁ। ସ୍ୱର୍ଗରୁ ବିଶ୍ୱକର୍ମା ଏକ ବୃଦ୍ଧଙ୍କ ବେଶ ଧରି ଇନ୍ଦ୍ରଦ୍ୟୁମ୍ନଙ୍କୁ ଭେଟିଲେ ଏବଂ ଅନନୁ ମହାରଣା ନାମରେ ନିଜ ପରିଚୟ ଦେଲେ। ଦାରୁମୂର୍ତ୍ତି ଗଢ଼ିବା ଦାୟିତ୍ୱ ତାଙ୍କୁ ସମର୍ପିବା ନିମନ୍ତେ ଅନୁରୋଧ କଲେ। କିନ୍ତୁ ବୃଦ୍ଧଙ୍କ ଅବସ୍ଥା ଦେଖି ପ୍ରଥମେ ରାଜା ପଚାରିଲେ, ଆପଣ ସତରେ କରିପାରିବେ ତ? ବୃଦ୍ଧ ଜଣଙ୍କ କହିଲେ, 21 ଦିନରେ ଦାରୁମୂର୍ତ୍ତି ନ ଗଢ଼ି ପାରିଲେ ମୋ ମୁଣ୍ଡ କାଟ କରିବେ। 21 ଦିନ ପାଇଁ ମୋତେ ଦେଉଳ ଭିତରେ ଦାରୁ ସହ ବନ୍ଦ କରିଦେବେ, ଆଉ ବାହାରୁ ଜଉମୁଦ ପକେଇଦେବେ ଏବଂ 21 ଦିନ ପୂର୍ବରୁ ଦୁଆର କେବେ ବି ଖୋଲିବେ ନାହିଁ, ନହେଲେ ମୂର୍ତ୍ତି ଅସମ୍ପୂର୍ଣ୍ଣ ରହିଯିବ। ତାଙ୍କ ସର୍ତ୍ତ ରାଜି ହୋଇ ରାଜା ବୃଦ୍ଧ ଜଣଙ୍କୁ ଦେଉଳ ଭିତରେ ଦାରୁ ସହ ବନ୍ଦ କରିଦେଲେ। 15 ଦିନ ଯାଏଁ କାର୍ଯ୍ୟ କରିବାର ଶବ୍ଦ ଶୁଭିଲା, କିନ୍ତୁ 16 ଦିନରେ ଯେପରି ମହାରଣାଙ୍କ କାର୍ଯ୍ୟର ଶବ୍ଦ ନ ଶୁଭିଲା, ରାଣୀ ଗୁଣ୍ଡିଚା ଅସ୍ଥିର ହୋଇ ଦୁଆର ଖୋଲିବାକୁ ରାଜାଙ୍କୁ କହିଲେ। ସେ କହିଲେ, ସେ ଜଣେ ବୃଦ୍ଧ, ନ ଖାଇ ନ ପିଇ ଆଉ ମରିଯାଇନଥିବେ ତ? ଆଉ ଖଟଖଟ ଶବ୍ଦ ବି ଶୁଭୁନି। ଆପଣ ଦୁଆର ଖୋଲନ୍ତୁ। ଇନ୍ଦ୍ରଦ୍ୟୁମ୍ନଙ୍କ ବାରଣ ସତ୍ତ୍ୱେ ରାଣୀ ଜିଦ୍ ଧରିବାରୁ ବାଧ୍ୟ ହେଇ ଜଉମୁଦ ଖୋଲି କବାଟ ଖୋଲିଲା ମାତ୍ରେ ବୃଦ୍ଧଙ୍କୁ ଅନୁଧ୍ୟାନ ହେବାର ଦେଖିଲେ ଏବଂ ତ୍ରିମୂର୍ତ୍ତିଙ୍କୁ ଅଧାଗଢ଼ା ରୂପରେ ପାଇଲେ। ଶୂନ୍ୟବାଣୀ ହେଲା, ମୁଁ ମନା କରିଥିଲି ତୁମକୁ ଦୁଆର ଖୋଲିବାକୁ, କିନ୍ତୁ ତୁମେ ନ ମାନିବାରୁ ପ୍ରଭୁ ଅସମ୍ପୂର୍ଣ୍ଣ ରହିଲେ ଏବଂ ଏହାପରେ ପ୍ରଭୁ ଅଧାଗଢ଼ା ରୂପରେ ପୂଜା ପାଇବେ। ଇନ୍ଦ୍ରଦ୍ୟୁମ୍ନ ଏହି ଶୂନ୍ୟବାଣୀ ବୁଝିଗଲେ ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିବାକୁ କେଉଁ ମନୁଷ୍ୟର କ୍ଷମତା ଅଛି ପୁରା ବିଶ୍ୱରେ। ଇଏ ତେବେ ବିଶ୍ୱକର୍ମା ଥିଲେ। ରାଣୀ ଗୁଣ୍ଡିଚା ନିଜର ଜିଦ୍ ପାଇଁ ବହୁତ ପଶ୍ଚାତାପ କରି କ୍ରନ୍ଦନ କଲେ, କିନ୍ତୁ ସେତେବେଳକୁ ବିଶ୍ୱକର୍ମା ଅନୁଧ୍ୟାନ ହେଇସାରିଥିଲେ ଆଉ ସେଇଠି ହେଇଥିଲା ମହାପ୍ରଭୁଙ୍କ ଜନ୍ମ। ଏହିପରି ଭାବେ ନୀଳମାଧବ ଦାରୁମୂର୍ତ୍ତି ଭାବେ ଶ୍ରୀକ୍ଷେତ୍ରରେ ପୂଜା ପାଇଲେ।